ନାଇଁ ନାଇଁ, ଏଇ ଯୋଉ ଏରିଆ ମାଳଦା ଆଉ ନପଙ୍ଗ, ତା ସହିତ ଷୋଳମପୁର, ରହଣିଆ ଆଉ 2 3ଟି ପଞ୍ଚାୟତ ହେଇଛି। ଏଇ 2ଟା ପଞ୍ଚାୟତ ବେଶୀ ହେଇଛି। ଷୋଳମପୁରରେ ମାନେ ପ୍ରବଳ ଯୋଉ ମାନେ ଅତି ଇଏ ହେଇଛି, ବହୁତ ଗରିବ ଲୋକ ବି ଅଛନ୍ତି ଏଠି। ଖଣ୍ଡେ ଖଣ୍ଡିଆ ହେଲେ ବି ଏଟା ତଳ ଅଞ୍ଚଳ ଯେହେତୁ ପାଣିଟା ପଶିଯାଇ ଘର ସମସ୍ତଙ୍କର ଭାଙ୍ଗି ଯାଇଛି। ଆମେ ସରକାରଙ୍କୁ ଏ ବିଷୟରେ ସବୁ ଜଣେଇଛୁ, କିନ୍ତୁ ଯୋଉମାନଙ୍କର ଇଏ ଦରକାର, ଏତେ ବର୍ଷ ହେଲାଣି, 24 ବର୍ଷ ଗୋଟେ ଶାସନ ଭିତରେ ଜଣୁ କୋଠା ଘର ହେଲାନି, ଚାଳ ଘର ହେଲା। ଯେହେତୁ ଏ ତଳ ଯେତେବେଳେ ଏଠି ସବୁବେଳେ ପାଣି ପଶୁଛି, ଗଭର୍ଣ୍ଣମେଣ୍ଟର କାମ ହେଲା ଯୋଉ ଏରିଆରେ ତଳ ଅଞ୍ଚଳ ଅଛି ସେଠି କୋଠା ଘର କଲେ କିଛି ନହେଲେ ତ ସେ କୋଠା ଉପରେ ବସିକି ରହିପାରିବେ। କିଏ ଘର ଛାଡ଼ି ରହିଛି, କିଏ ପିଲା ଛୁଆ ଅଲଗା ଜାଗା ରଖିକି ସେ ଘରେ ଶୋଇଛି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି। ତା ସହିତ ଆମର ଏଠି ଯୋଉ ପ୍ରଶାସନ ଅଛି, ଭାରି ଶିଥିଳ ପ୍ରଶାସନ, କିଛି କାମ କରୁନାହାନ୍ତି। ନୂଆ କଲେକ୍ଟର ଆସିଛନ୍ତି, ମୁଁ ଆଶା କରୁଛି ସେ ନିଜେ ଗୋଟେ ରାଉଣ୍ଡ ମାରିଦେଲେ ଏମାନେ ସମସ୍ତେ ଥଣ୍ଡା ହେଇଯିବେ ଆଉ ସବୁ ବଢ଼ିଆ ଭାବରେ କାମ ହବ। ନହେଲେ ପାରିହବନି। ତ ସବୁବେଳେ ତ ସମସ୍ତଙ୍କୁ ସାହାଯ୍ୟ କରିହବନି। ଯଦି ତାଙ୍କର କୋଠା ଘରଟା ମିଳନ୍ତା, ଯାହାର ଜାଗା ନାହିଁ, ଭୂମିହୀନ ନାହିଁ, ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି କଲା ଯେ ଭୂମିହୀନକୁ ଜାଗା ଖଣ୍ଡେ ଦେବ, ଏତିକି ଡିସିମିଲ ଜାଗା ଦେବ, 4 ଡିସିମିଲ, 6 ଡିସିମିଲ, ଯେତିକି ଜାଗା ଦେବେ। ଜାଗା ଦେଲେ ସେଠି ଗୋଟେ କୋଠା ଘର ସେମାନେ ସରକାର ତରଫରୁ ପାଇକି ସେମାନେ କାମ କରିପାରିବେ। ତା ଭିତରେ ଏଠି ଦୁର୍ନୀତି ପୁରା ଗନ୍ତାଘର ହେଇଯାଇଛି। ମାନେ ମୁଁ ପଚାରୁଛି, କିଏ ମୋଠୁ 60,000 ନେଇଗଲା, କିଏ ସିଏ ଲକ୍ଷ 80,000 2 ଲକ୍ଷ ପାଇବେ ସରକାରଙ୍କଠୁ, ତମେ ଯଦି 60,000 ଟଙ୍କା କି 40,000 ନେଇଗଲ, 20,000 ନେଇଗଲ, ମାନେ କ'ଣ ଗରିବ? ତମ ମୁହଁରେ ଦେଖା ହଉନି ଯେ ଗରିବ ଲୋକ କେମିତି ଚଳିବେ, କ'ଣ କରିବେ? ଆମେ ରାଜନୀତିଟା ଛାଡ଼ି ଦେଇକି ଯଦି ଲୋକଙ୍କ ସେବା କରିବାର ଅଛି ଲୋକଙ୍କୁ, ମୁଁ ସରକାରଙ୍କୁ ତରଫ, ସରକାର ସବୁ ଜିନିଷ ପଠେଇଛନ୍ତି, ଗୋଖାଦ୍ୟ ପଠେଇଛନ୍ତି, ତା ସହିତ ଖାଇବା ବି ପଠେଇଛନ୍ତି, କିନ୍ତୁ ଏଠାରେ କହୁଛନ୍ତି 50,000 ଲୋକଙ୍କୁ ଖାଇବା ଦିଅ। ଆପଣ ଖାଇବା ଦିଆହେଇଛି କୌଣସି ଲୋକଙ୍କୁ? ଖାଇବା ରନ୍ଧା ଖାଦ୍ୟ କାହାକୁ ଦିଆ କିଛି ନାହିଁ। ଦବାର ଅସୁବିଧା କ'ଣ ଥିଲା? ଯଦି ସରପଞ୍ଚ ପାରୁନାହାନ୍ତି କି ୱାର୍ଡ ମେମ୍ବର ପାରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ କୋଉଠି ରୋଷେଇ କରିକି ତାଙ୍କ ଲୋକ ପଠେଇକି କରିଦେବା କଥା। ସ୍ୱେଚ୍ଛାସେବୀ ସଂଗଠନ ବି ଅଛି, ସେମାନେ ଆସିକି ତାଙ୍କୁ ଦେଇଦେଲେ ସେ କରିପାରିବେ। ମୁଁ ଅନୁରୋଧ କରୁଛି ସରକାରକୁ, ଏ ଜିନିଷ ଗୁଡ଼ା ସେମାନେ ତର୍ଜମା କରନ୍ତୁ। ତା ସହିତ କଲେକ୍ଟର ମହୋଦୟକୁ ମୋର ବିଶେଷ ଅନୁରୋଧ, ସେ ଟିକେ ଏରିଆ ବୁଲନ୍ତୁ। ବୁଲିଲେ ଜାଣିପାରିବେ କେତେ କ୍ଷୟକ୍ଷତି ହେଇଛି, କୋଉ ଜାଗାରେ ଆକ୍ଚୁଆଲି ଦରକାର, କାହାର ଘର ଦରକାର, କାହାର ଜାଗା ଦରକାର।